କିଛି ଦିନ ହେଲା ବଲିଉଡ୍ ସୁପରଷ୍ଟାର ସଲମାନ ଖାନ୍ ଏବଂ ପୂଜା ହେଗଡେଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ଜୋର ଧରିଛି। ବଲିଉଡ୍ର ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ତଥା ଭାଇଚାନ୍ ସଲମାନ ଖାନ୍ ତାଙ୍କର ପ୍ରଫେସନାଲ୍ ଲାଇଫ୍ ହେଉ ବା ପର୍ସନାଲ୍ ଲାଇଫ୍ ସର୍ବଦା ଚର୍ଚ୍ଚାରେ ଥାନ୍ତି। ନିକଟରେ ତାଙ୍କର ପର୍ସନାଲ୍ ଲାଇଫ୍କୁ ନେଇ ଲୋକେ ବେଶ୍ ଚର୍ଚ୍ଚା ଚଲାଇଛନ୍ତି। ନିଜଠାରୁ 24 ବର୍ଷ ସାନ ଅଭିନେତ୍ରୀଙ୍କୁ ଡେଟ୍ କରୁଛନ୍ତି ସଲମାନ ଖାନ୍। ଉଭୟ ସାଙ୍ଗ ହୋଇ କଟାଉଛନ୍ତି ଟାଇମ୍। ସଲମାନ ତାଙ୍କର ଲଭ୍ ଲାଇଫ୍କୁ ନେଇ ଏବେ ସିରିୟସ୍ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ଏନେଇ ଦୁହେଁ କିଛି ମୁହଁ ଖୋଲିନାହାନ୍ତି। ଦୀର୍ଘଦିନ ଧରି ବିଦେଶୀ ବ୍ୟୁଟି ୟୁଲୁଆ ଭନ୍ତୁରଙ୍କ ସହ ସଲମାନଙ୍କ ସମ୍ପର୍କକୁ ନେଇ ମଧ୍ୟ ବହୁତ କିଛି ଶୁଣିବାକୁ ମିଳୁଥିଲା। ହେଲେ ଏବେ ଶୁଣାଯାଉଛି ସଲମାନ ତାଙ୍କଠାରୁ 24 ବର୍ଷ ସାନ ପୂଜା ହେଗଡେଙ୍କୁ ଡେଟ୍ କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ ସଲମାନ ଡେଟ୍ କରୁଥିବା ଅଭିନେତ୍ରୀ ହେଉଛନ୍ତି ପୂଜା ହେଗଡେ। ପୂଜା ତାଙ୍କ ସହ 2 ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି। ଫିଲ୍ମ କିସୀ କା ଭାଇ କିସୀ କି ଜାନ୍ରେ ସଲମାନଙ୍କ ସହ ଅଭିନୟ କରିବାକୁ ଯାଉଛନ୍ତି। ସଲମାନଙ୍କ ପ୍ରଡକ୍ସନ୍ ହାଉସ୍ ପୂଜାଙ୍କ 2 ଫିଲ୍ମ ପାଇଁ ମଧ୍ୟ ସାଇନ୍ କରିଛନ୍ତି। ଗୋଟିଏ ସଲମାନଙ୍କ ସହ ଫିଲ୍ମ କରୁଥିବା ବେଳେ ଆଉ ଗୋଟିଏ ରଣବୀର ସିଂଙ୍କ ଅପୋଜିଟ୍ରେ ସର୍କସ୍ ମୁଭିରେ ନଜର ଆସିବେ। ସଲମାନଙ୍କ ଡେଟିଂ ଖବର ନେଇ ଟ୍ୱିଟ୍ କରିଛନ୍ତି ଉମ୍ରେ ଶଙ୍ଖୁ ନାମରେ ଜଣେ ୟୁଜର। ସେ ଲେଖିଛନ୍ତି, ବ୍ରେକିଂ ନ୍ୟୁଜ୍, ସହର ମେ ଆୟା ନୟା କପଲ, ମେଗାଷ୍ଟାର ସଲମାନ ଖାନ୍ଙ୍କୁ ପୂଜା ହେଗଡେ ସେ ପ୍ୟାର ହୋ ଗୟା ହେ। ଏ ଦୁହେଁ ଆଜିକାଲି କ୍ୱାଲିଟି ସମୟ ଦେଉଛନ୍ତି। ତେବେ ସୂଚନା ଥାଉ କି ସଲମାନ ଏବେ କିକ୍ 2, କିସୀ କା ଭାଇ କିସୀ କା ଜାନ୍ ଓ ନୋ ଏଣ୍ଟ୍ରିରେ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।